ସହର ଉପକଣ୍ଠରେ ମା ଦକ୍ଷିଣେଶ୍ୱରୀ କାଳୀ ବିଜେ କରିଛନ୍ତି। ମା କାଳୀଙ୍କ ପୀଠ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପୀଠ ଭାବରେ ସବୁଆଡ଼େ ଜଣାଶୁଣା। ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମହିମା ଅବର୍ଣ୍ଣନୀୟ। କାଳୀ ପୂଜା ଏ ଅଞ୍ଚଳରେ ଏକ ଗଣପର୍ବ, ଯେଉଁଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି ମାଙ୍କର ଏହି ପର୍ବକୁ। ଚାନ୍ଦବାଲି ଅଞ୍ଚଳର ପ୍ରସିଦ୍ଧ ଲାଭ କରିଥିବା ମାଙ୍କ ମନ୍ଦିର କେବଳ ଏକ ଦେବାଳୟ ନୁହେଁ, ଏହା ଅଞ୍ଚଳରେ ଶାନ୍ତି ମୈତ୍ରୀ ଓ ସଂହତିର ଏକ ମହାନ ତୀର୍ଥସ୍ଥଳୀ। ଏଠି ଶୋଭା ପାଉଛି ମହାଶ୍ମଶାନର ସ୍ୱର୍ଗଦ୍ୱାର, ପଦ୍ମ ପୋଖରୀ ଓ ପ୍ରାନ୍ତରେ ପ୍ରବାହିତ ଚିରସ୍ରୋତା ବୈତରଣୀ ନଦୀ। ଏ ଦକ୍ଷିଣେଶ୍ୱରୀ ଦକ୍ଷିଣ କାଳୀ ଚାନ୍ଦପଡ଼ାର ଚାନ୍ଦବାଲି ପାଞ୍ଚପଡ଼ା ଗ୍ରାମର ବିରାଜମାନ କରିଛନ୍ତି। ଏ ହେଉଛନ୍ତି ମା କରୁଣାମୟୀ, ସ୍ନେହମୟୀ, ଦୟାମୟୀ। ଏ ଜଗତର ମା ବୈଷ୍ଣବୀ ରୂପରେ ଏଠି ପୂଜା ପାଉଛନ୍ତି। ସାତ ଦିନ ଧରି ପୂଜା ଆରମ୍ଭ, ଏଠି ପରମ୍ପରା ଅନୁଯାୟୀ ପୂଜା ପାଠ ଚାଲିଛି। ବିଧିବଦ୍ଧ ଭାବରେ ମାଆଙ୍କର ଏଠି ପୂଜା ଚାଲିଛି। ଷୋଡ଼ଶ ବଜାରର ପୂଜାକର୍ମ, ସକାଳେ ମାଆଙ୍କର ସ୍ନାନ ପୂଜା ହୁଏ। ସ୍ନାନ ପୂଜା ପରେ ମାଆଙ୍କର ଖେଚେଡ଼ି ଧୂପ ହୁଏ। ଖେଚେଡ଼ି ଧୂପ ପରେ ମାଆଙ୍କର 12:30 ସମୟରେ ଅନ୍ନ ପୂଜା ହୁଏ, ବ୍ୟଞ୍ଜନ ପୂଜା। ଲୋକମାନେ ଏଠି ରହି ଆସି ପହଞ୍ଚନ୍ତି ଏବଂ ଉପଭୋଗ କରୁଛନ୍ତି। ଏ ମାଆଙ୍କର ଏ ଅପୂର୍ବ ମହିମା ସାରା ଏ ଅଞ୍ଚଳରେ ବିଖ୍ୟାତ। କାରଣ ମା ତ ମୂଳରୁ ଆମର ଏଇ ଅଞ୍ଚଳ ପାଇଁ ତାଙ୍କର ଆଶୀର୍ବାଦ ଜାଳୁଛନ୍ତି। ଗୋଟିଏ ଦିନରେ ଚାନ୍ଦବାଲିରେ ଦୁଇଟି ସ୍ଥାନରେ ଆରାଧ୍ୟ ଦେବୀ ମା କାଳୀଙ୍କ ପୂଜା ସହିତ କୃଷ୍ଣ ପୂଜା ହେଉଥିବାରୁ ଚାନ୍ଦବାଲି ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ବହୁ ଦୂରଦୂରାନ୍ତରୁ ଲୋକମାନେ ଏଠାକୁ ଛୁଟି ଆସନ୍ତି। ଏ ଯେଉଁ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମା କାଳୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଏବଂ ମେଳା ମଧ୍ୟ ଠିକ୍ ଭାବରେ ଚାଲୁଛି। ପ୍ରଶାସନିକ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ଆଶା କରୁଛୁ ଏହା ଯେଉଁ 10-12 ଦିନ ଚାଲିବ, ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶିଷରୁ ସୁରୁଖୁରୁରେ ଏ ପର୍ବ, ଏ ମହୋତ୍ସବ ପାଳିତ ହେଉ। ଏ ବର୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଉଭୟ ମନ୍ଦିରରେ ବାଉଁଶ ବ୍ୟାରିକେଡ୍ ସହ ପୋଲିସ ମୁତୟନ କରାଯାଇଛି। ପୂଜା ସମୟରେ ମନ୍ଦିର ପରିଚାଳନା କମିଟି ସହ ସ୍ଥାନୀୟ ପୋଲିସ ବିଭାଗ ସଜାଗ ରହି ଏହି ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ଭଦ୍ରକ ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।